ଲକ୍ଷ୍ମ ସୂତାର କାରିଗରୀରେ ବେଶ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଏଠାକାର ବାନ୍ଧ ଶାଢ଼ୀର ଚାହିଦା ଦେଶ ବିଦେଶରେ ରହିଥିବା ବେଳେ ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଛି ଗୌରବ। ତେବେ ଏହି ସୁନାମର ବିନ୍ଧାଣୀମାନେ ପୁଣି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ବାନ୍ଧ ଶାଢ଼ୀ ପାଇଁ ଡିଜାଇନ୍ କରୁଥିବା ଡିଜାଇନର ଶ୍ୟାମସୁନ୍ଦର ମେହେର ଜାତୀୟ ହସ୍ତତନ୍ତ ପୁରସ୍କାର ପାଇଁ ହୋଇଛନ୍ତି ମନୋନୀତ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଥିବା ବେଳେ ନିଜ ପରିଶ୍ରମର ଫଳ ଆଜି ମିଳିଛି ବୋଲି କହିଛନ୍ତି। ଏହାର ଶ୍ରେୟ ନିଜ ପରିବାର ଲୋକଙ୍କୁ ଦେଇଥିବା ବେଳେ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏହି ସମ୍ମାନଜନକ ପୁରସ୍କାର ପାଇଛି ବୋଲି ତାଙ୍କ ପତ୍ନୀ କହିଛନ୍ତି। ସର୍ବଭାରତୀୟ ଇଏରୁ ମୁଇଁ ସେତାକେ କମ୍ପିଟିସନ୍ ହଉ କିମ୍ବା ଜାତୀୟ ସ୍ତରରେ ମୁଇଁ ତାମାନେ କେମିତି ତାମାନେ ପକାମି ସେଥିଲାଗି ମୁଇଁ ଡିଜାଇନ୍ ସେକ୍ସନ୍ରେ ଗୋଟେ ପକାଇଥିଲି ଆମର ନ୍ୟାସନାଲ୍ ଆୱାର୍ଡ଼ ଲାଗି। ତ ସେନେ ଭାରତ ସରକାର ସେଟା ଚୟନ କରିକିରି ସେଟା ମୋତେ ଚୟନ କରିଛନ୍ ଆଉ ଦେଇଛନ୍। ତେଣୁକରି ମୁଁ ଖୁସି ଲାଗୁଛି। ଆମର ଯେତେ ବୁଣକାରମାନେ ଅଛନ୍ କିମ୍ବା ଯେତେ ଯାକର ବ୍ୟବସାୟୀମାନେ ଅଛନ୍ ସବୁ ନୂଆ ପ୍ୟାଟର୍ନ ନୂଆ ଷ୍ଟାଇଲ୍ ନୂଆ ଡିଜାଇନ୍କେ କେନ୍ତିକିରି ପ୍ରସ୍ତୁତ କରିବେ ଆଉ ଆଗକୁ ଆଗକୁ ଧୀରେ ଧୀରେ କେନ୍ତିକିରି ବଢ଼ାବେ ଆମକୁ ତ ବହୁତ ଖୁସି ଲାଗୁଛି। କାହିଁକି ଆମେ ବହୁତ ବର୍ଷ ହେଲାନ ମାନେ ଏଇଟା କରୁଥିଲେ ପରିଶ୍ରମ କରୁଥିଲେ ଡିଜାଇନ୍ କରୁଥିଲେ 2006 ସେ ଡିଜାଇନ୍ କରି ଆସୁଛନ୍। ଆଉ ଆଜି ଯେହେତୁ ପାଇଛନ୍ ନ୍ୟାସନାଲ୍ ଆୱାର୍ଡ଼ ଯେମିତିକି ଆମେ ଏତେ ଦିନର ପରିଶ୍ରମର ଫଳ ପାଇଯାଇଛୁଁ ବୋଲିକି ବହୁତ ଖୁସି ଲାଗୁଛି। ଏମିତି ଲାଗୁଛି ସବୁ ଭଗବାନଙ୍କର ସବୁ ଆଶୀର୍ବାଦ ସବୁ ଓଡ଼ିଶାବାସୀ ଆମ ଗୁରୁଜନ ଆମ ମାତା ପିତା ଭାଇ ଭଉଣୀ ଯେତେ ବନ୍ଧୁବର୍ଗ ଅଛି ସମସ୍ତଙ୍କର ଆଶୀର୍ବାଦ ବିନା ବି କେହି କେମିତି ସଫଳତା ପାଇନାଇପାରନ୍। ଦୀର୍ଘ ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଉନ୍ନତ ଶୈଳୀରେ କରିଆସୁଛନ୍ତି ଶ୍ୟାମସୁନ୍ଦର। ଘଣ୍ଟା ଘଣ୍ଟା ଧରି ପେନ୍ସିଲ୍ ମୁନରେ ଜୀବନ୍ତ ରୂପ ଦେବାକୁ କରିଥାନ୍ତି ଅନେକ ଡିଜାଇନ୍। ତାକୁ ପୁଣି ବାନ୍ଧ କରି ଶାଢ଼ୀରେ ବୁଣା ହେଲା ପରେ ଦେଖାଯାଇଥାଏ ବହୁତ ସୁନ୍ଦର। ଜିଲ୍ଲାର ଅନ୍ୟ ଦୁଇ ବୁଣାକାର ମଧ୍ୟ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସାମାଜିକ ଗଣମାଧ୍ୟମ ପେଜ୍ରେ ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷରେ ବୁଣାକାରମାନେ ବି ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ସିଲେକ୍ସନ୍ ବର୍ତ୍ତମାନ ମୁଁ ହେଇଯାଇଛି 2023 ନ୍ୟାସନାଲ୍ ଆୱାର୍ଡ଼ ହିସାବରେ। ଆର୍ ମୋର ଗୁରୁ ପ୍ରଫୁଲ୍ଲ କୁମାର ମେହେର ହେଉଛନ୍ତି ମୋର ସେ ଶିକ୍ଷାଦାତା ଆଉ ତାଙ୍କୁ ମୁଁ ଶ୍ରେୟ ଦେବା ଲାଗି ଚାହୁଁଛେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କର ଫେସବୁକ୍ ପେଜ୍ରେ ଯେ ତାଙ୍କର ଯେହେତୁ ସେନେ ମୋ ନାଁଟା ବାହାରିଛି ମୋତେ ବହୁତ ଖୁସି ଲାଗିଲା। ଯେନ୍ଟାକି କେବେ ମୁଁ ଭାବି ନାଇଁଥିଲି ଯେ ଏତେ ଛୋଟ ଗରିବ ଘର ପିଲାଟେ ମୁଁ ଏତିକି ଉପରକେ ଯାଇକିରି ମୋ ନାଁ କେନ୍ଦ୍ରମନ୍ତ୍ରୀ ଧରବେ ବୋଲିକି ମୋତେ ବହୁତ ଖୁସି ଲାଗୁଛି। ଜିଲ୍ଲାବାସୀ ବହୁତ ଖୁସି ଅଛୁଁ ଯେ ଆଜି ଆଗରୁ ଆପଣ ଧ୍ୟାନ ଦେଇଛନ୍ତି ଯେ ବାନ୍ଧକଳାରେ ସୋନପୁରର ଗୋଟେ ଇତିହାସ ରହିଛି ଏବଂ ବିଶ୍ୱ ଦରବାରରେ ପୁରସ୍କୃତ ହୋଇଛି। କିନ୍ତୁ ପ୍ରଥମ ଥର ଲାଗି ନାଜ୍ଞା ଫାଇନ୍ ଆର୍ଟରେ ଡିଜାଇନ୍ରେ ନେଇକା ଆମର ଶ୍ୟାମସୁନ୍ଦର ମେହେର ସୋନପୁର ଜିଲ୍ଲାର ସେ ଗର୍ବ ଗୌରବ କହିମି ଏଥିର୍ଲାଗି ଯେ ସୁନ୍ଦର ଭାବେ ସେ କରିକିରି ଡିଜାଇନ୍ କରିକିରି ଦିଲ୍ଲୀରେ ପୁରସ୍କୃତ ହେଉଛନ୍। ଏଥିର୍ଲାଗି ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋତ୍ସାହନ ଦେଉଛେ ଏବଂ ଆମର ଜିଲ୍ଲାବାସୀ ତାଠୁ ଉଦାହରଣ କରି ନେଇଯିବେ ଯେ ଯେନ୍ତା ଡିଜାଇନ୍ କରାଯାଉଛେ ସେନ୍ତା ଡିଜାଇନ୍ ସମସ୍ତେ କରୁନ୍ ଏବଂ ପୁରସ୍କୃତ ହଉ। ଆଜି ସହରବାସୀ ଏଥିର୍ଲାଗି ବହୁତ ବହୁତ ଖୁସି ଅଛନ୍। ହସ୍ତତନ୍ତ୍ରରେ ଜିଲ୍ଲା ପାଇଁ ପୁଣି ଗୌରବ ଆଣିଛନ୍ତି ତିନି ପ୍ରତିଭା। କଳା ଓ କଳାକାରଙ୍କୁ ଉଚିତ ସମ୍ମାନ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ। ସୁବର୍ଣ୍ଣପୁରରୁ ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।